ଆଜି ପୁଣି ଥରେ ଆସିଛି ରାକ୍ଷୀ। ଭାଇ ଭଉଣୀଙ୍କର ପବିତ୍ର ସ୍ନେହମୟ ସମ୍ପର୍କ, ଅତୁଟ ବନ୍ଧନର ସାକ୍ଷୀ ହେଉଛି ଏ ରାକ୍ଷୀ। ଆଜି ଭାଇ ଭଉଣୀ ପରସ୍ପର ଠାରୁ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, କେଉଁଠି ଭାଇ ଭଉଣୀ ଗୋଟିଏ ପରିବାରରେ ଥାଇପାରନ୍ତି, କେଉଁଠି ଗୋଟେ ଗାଁରେ କିମ୍ବା ଗୋଟେ ରାଜ୍ୟରେ କିମ୍ବା ଦେଶ ବିଦେଶରେ, ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ପରସ୍ପରକୁ ନିଶ୍ଚିତ ରୂପେ ମନ ପକାନ୍ତି। ଆଉ ଏହା ହେଉଛି ଭାରତୀୟ ଏବଂ ସନାତନ ସଂସ୍କୃତିର ବିଶେଷତ୍ୱ। ଏହା ସହ ଆଜି ଆଉ ଗୋଟେ ମଧ୍ୟ ବଡ଼ ପର୍ବ, ଯାହା ହେଉଛି ପ୍ରଭୁ ବଳଭଦ୍ରଙ୍କର ଆଜି ଜୟନ୍ତୀ। ତେଣୁ ଚଷା ଭାଇମାନେ ଆଜି ବଳଦଙ୍କୁ ଗାଧେଇ ପାଧେଇ ପୂଜାର୍ଚ୍ଚନା କରିବା ସହ ଧାନ କ୍ଷେତରେ ମଧ୍ୟ ନାରିକେଳ ଭଗ୍ନ କରି ପୂଜାର୍ଚ୍ଚନା କରନ୍ତି। ଏହା ସହ ଓଡ଼ିଶାର ପୁରାପଲ୍ଲୀରେ ଆଉ ଗୋଟେ ମଧ୍ୟ ବଡ଼ ପର୍ବ ଅନୁଷ୍ଠିତ ହୁଏ, ତାହା ହେଉଛି ଝୁଲଣ ଯାତ୍ରା। ରାଧାକୃଷ୍ଣଙ୍କୁ ଝୁଲଣ ବେଦୀରେ ଝୁଲୁଥିବାର ଦେଖି ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। ଆପଣମାନେ ସମସ୍ତେ ଏହି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଉତ୍ସବକୁ ବେଶ ହର୍ଷ ଉଲ୍ଲାସରେ ପାଳନ କରନ୍ତୁ। ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ଜଗନ୍ନାଥ।